କୋମଳମତି ଶିଶୁମାନଙ୍କର ବିକାଶ ପାଇଁ ଅଙ୍ଗନବାଡ଼ି କେନ୍ଦ୍ର ଖୋଲାଯାଇଛି। ସରକାର ଏଥିପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଶିଶୁମାନଙ୍କ ପାଠପଢ଼ା ପାଇଁ ବ୍ଲକ ପକ୍ଷରୁ ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ ପାଇଁ ଅନୁଦାନ ରାଶି ମଞ୍ଜୁର କରାଯାଇ ଗୃହ ନିର୍ମାଣ କରାଯାଉଛି, କିନ୍ତୁ ପ୍ରକୃତ ପକ୍ଷେ ଅଙ୍ଗନବାଡ଼ି କେନ୍ଦ୍ର ଗୃହ ନିର୍ମାଣ ନ ହୋଇ ଅଧା ପନ୍ତରିଆ ଭାବେ ପଡ଼ି ରହିଛି। ଏପରି ଘଟଣା ଦେଖିବାକୁ ମିଳିଛି ଖଣ୍ଡପଡ଼ା ଏନ୍ଏସି 7 ନମ୍ବର ଏବଂ 8 ନମ୍ବର ୱାର୍ଡରେ। ନିର୍ମିତ ହୋଇଥିବା ଅଙ୍ଗନବାଡ଼ି କେନ୍ଦ୍ର ଖଣ୍ଡପଡ଼ା ବ୍ଲକ ପକ୍ଷରୁ କରାଯାଇଥିବା ବେଳେ ଏଥିପାଇଁ 5 ଲକ୍ଷ ଟଙ୍କା ବ୍ୟୟ କରାଯାଇଛି। ଏହାର କାର୍ଯ୍ୟ ମନରେଗା ଯୋଜନାରେ ନିର୍ମାଣ କରାଯାଇଥିବା ବେଳେ ଗୃହ ନିର୍ମାଣ କାର୍ଯ୍ୟ ଏଯାଏଁ ଅସମ୍ପୂର୍ଣ୍ଣ ହୋଇ ରହିଛି। କେଉଁଠି କେବଳ ଛାତ ପଡ଼ିଛି ତ ଆଉ କେଉଁଠି ଘର ସମ୍ପୂର୍ଣ୍ଣ ହୋଇଥିଲେ ମଧ୍ୟ ବିଦ୍ୟୁତ୍ ଏବଂ ପାଣି ସଂଯୋଗ ହୋଇପାରିନାହିଁ। ଆମେ ମଧ୍ୟ ସିଡିପିଓଙ୍କ କାନ କରିଥିଲୁ ଯେ ମ୍ୟାଡାମ ଏମିତି ବର୍ତ୍ତମାନ ଅବସ୍ଥା ଦୟନୀୟ ଅବସ୍ଥାରେ ଅଙ୍ଗନବାଡ଼ି ଗୃହ ଗୁଡାକ ଅଛି ଏବଂ ଯୋଉ ଗୁଡାକ କାମ ସରିଯାଇଛି ତୁରନ୍ତ ଆପଣ ଇଲେକ୍ଟ୍ରି ଏବଂ ପାଣିର ବ୍ୟବସ୍ଥା କରନ୍ତୁ। ସେ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ଖୁବ କମ ଦିନ ଭିତରେ କରିଦେବୁ ଏବଂ ଯୋଉ ଘର ଗୁଡାକ ଅଧପନ୍ତରେ ରହିଛି ତାକୁ ମଧ୍ୟ ରିକ୍ୱାରମେଣ୍ଟ ଫଣ୍ଡିଂ କରିକିରି ତାକୁ ଶେଷ କରିବା ପାଇଁ ଚେଷ୍ଟା କରନ୍ତୁ। ସେ ଆମକୁ କଥା ଦେଇଥିଲେ ଯାହାଫଳରେ ଆଜି ପର୍ଯ୍ୟନ୍ତ ହେଇପାରିନି। ପୁଣି ମଧ୍ୟ ଆମେ ଅଭିଯୋଗ ନେଇକି ତାଙ୍କ ପାଖକୁ ଆସିଛୁ। ସେ ଯେହେତୁ ଆମକୁ କହିଛନ୍ତି ଖୁବ କମ ଦିନ ଭିତରେ ତାର କୌଣସି ସୁଧାର ରୂପ ଆଣିପାରିବେ ବୋଲି ପଡିଛି। କେବଳ ଅଙ୍ଗନବାଡ଼ି ଘର ହେଇଛି ହେଲେ 3 ବର୍ଷ ହେଲାଣି ହାତ ଖାଲି ପଡିଛି, ଘର କିଛି ଠିକ ସେ ହେଇନି, ପିଲାମାନେ ଯାଉଛନ୍ତି ତା ବରଣ୍ଡାରେ ପଡୁଛନ୍ତି, ବୋଲେ ପୁଣି ଯାହା ଦ୍ୱାରେ ପଢୁଛନ୍ତି ତାଙ୍କର ପାଟି କରୁଛନ୍ତି, କିନ୍ତୁ ପିଲାମାନେ କାନ୍ଦିକି ଆସୁଛନ୍ତି, ଭଲରେ ପଢୁନାହାନ୍ତି, ଯିବାକୁ ବି ମନ କରୁନାହାନ୍ତି। ସେଲ୍ଟର ଭିତରେ ତ ନାହିଁ, ପାଣି କିଛି ସୁବିଧା ହେଇନି, ଆଉ ଇଲେକ୍ଟ୍ରି ସୁବିଧା ନାହିଁ, ଆଉ ସ୍ଲାବ ବି ପଡ଼ିନି, ରୋଷେଇ ପାଇଁ ସ୍ଲାବ ନାହିଁ, ଆଉ ବାହାଜଟା କରିଛନ୍ତି ଯେ ସେମିତି ଠିକ ହେଇନି, ପଛରେ ସେଟା କରିବେ ବୋଲି କହିଛନ୍ତି। ଆଉ ସେଇଥିପାଇଁ ଆପଣ କାହାକୁ କାହାକୁ ଅଭିଯୋଗ କରିଛନ୍ତି? ଏଠି ପ୍ରଶ୍ନ ଉଠୁଛି ଗୃହଗୁଡ଼ିକ ସମ୍ପୂର୍ଣ୍ଣ ନହେବାର କାରଣ କ'ଣ? ବିଭାଗୀୟ ଅଧିକାରୀଙ୍କ ନଜରରେ ଏହା ଅଛି ନା ନାହିଁ? ଅଙ୍ଗନବାଡ଼ି କେନ୍ଦ୍ର ଗୃହଗୁଡ଼ିକ ଦୀର୍ଘଦିନ ଧରି ଅର୍ଦ୍ଧନିର୍ମିତ ଅବସ୍ଥାରେ ପଡ଼ି ରହିଥିବା ଯୋଗୁଁ ଛୋଟ ଛୋଟ ପିଲାମାନେ ଲୋକମାନଙ୍କ ଖୋଲା ବାରଣ୍ଡାରେ ବସି ପାଠ ପଢ଼ିବା ପାଇଁ ହନ୍ତସନ୍ତ ହେଉଛନ୍ତି। ଆଉ ଏ ସବୁ କିଛି ଜାଣିବି ଏଠାରେ ବ୍ଲକ ପ୍ରଶାସନ ନିଦା ବିଷ୍ଣୁ ସାଜିଛି। ଏ ସମ୍ପର୍କରେ ଆମେ ସିଡିପିଓଙ୍କ ସହ ଯୋଗାଯୋଗ କରିବାରୁ ଖୁବ୍ ଶୀଘ୍ର ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ସମ୍ପୂର୍ଣ୍ଣ କରିଦେବାକୁ ସେ ପ୍ରତିଶ୍ରୁତି ଦେଇଛନ୍ତି। ଗଭର୍ଣ୍ଣମେଣ୍ଟ ଅଫ୍ ଫଣ୍ଡ ଯେଉଁଟା ଆସିବ କମ୍ପ୍ଲିଟ୍ ପାଇଁ 2 ଲକ୍ଷ ସେଟା ଆମେ ମାଗିଛୁ, ସେଟା ଆସିଲେ ଶୀଘ୍ର କମ୍ପ୍ଲିଟ୍ କରିହେଇଯିବ। ନାଇଁ ନାଇଁ ପାଣି ଆଉ ଇଲେକ୍ଟ୍ରିଫିକେସନ କନେକ୍ସନ୍ ପାଇଁ ବର୍ତ୍ତମାନ ଏମାନଙ୍କୁ ଯାଇକି ଆମେ କନ୍ଭିନ୍ସ କରିବୁ, ଆଉ ସେଠି ବି କରିଦେଇଛୁ, ସେ କରିଦେବେ ଆଉ। ତେବେ ଦେଖିବାକୁ ବାକି ରହିଲା ସିଡିପିଓ ମହାଶୟା ଦେଇଥିବା ପ୍ରତିଶ୍ରୁତି କେତେ ଶୀଘ୍ର ପୂରଣ କରିବାକୁ ସମର୍ଥ ହେଉଛନ୍ତି ଏବଂ କେବେ କୋମଳମତି ଶିଶୁମାନେ ଅଙ୍ଗନବାଡ଼ି କେନ୍ଦ୍ରରେ ପାଠ ପଢୁଛନ୍ତି। ଖଣ୍ଡପଡ଼ାରୁ ସରୋଜ କୁମାର ଚୌଧୁରୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।